Thank you.
कहिबारे त्रुटि थिबे जति प्रथम बाबा क्षमा मागी मार्जना करिबे आ आपन माने आसत्ता काल जति समस्त आसी आ टिके ठाकुर को दर्शन करे भल भाबे सुनिबा अधिक समय आपन माने जति ठीक समय रे काली आस पहुंचिबे समस्त ताले कार्यक्रम आ टिके भल होबो महान साधिका ताकर सुमधुर कंठस्वर एवं दर्शन तत्व रे प्रवीणा ठाकुर को भावधारे उद्भुत ताकर सावलील भाषा भक्ति रे ठाकुर के एवं भक्त मान को बहुत आनंद प्रदान करते बोली वो दुर्भोग हो आपके समय स्वल्प ବର୍ତ୍ତମାନ ହରିକଥାର ଅନ୍ତ ନାହିଁ ଆନନ୍ଦ ପ୍ରେମର ମଧ୍ୟ ଅନ୍ତ ନାହିଁ ଭଗବତ ପ୍ରେମରେ ଯିଏ ଥରେ ମଜି ଯାଇଛି ସେ ସମସ୍ତେ କିଛି ଭୁଲି ଯାଇଛି ବର୍ତ୍ତମାନ ମୋର ମଧ୍ୟ ଇଚ୍ଛା ହେଉଛି ରାତି ପାଇଯାଆନ୍ତା ଏଇଭଳିଆ କଥା ହେଉଥାନ୍ତା ଏଇଭଳିଆ ନାଚ ଗୀତ ହେଉଥାନ୍ତା ଆନନ୍ଦ ହେଉଥାନ୍ତା ପ୍ରେମ ହେଉଥାନ୍ତା କିନ୍ତୁ ଶୀତ ଦିନ ସମୟ ଅପେକ୍ଷା ବହୁତ ଦୁର୍ଗନ୍ଧ ଆସୁଛନ୍ତି ତାପରେ ବହୁତ କାର୍ଯ୍ୟକ୍ରମ ହୋଇଛି ତେଣୁ ମୁଁ ରଞ୍ଜିତା ଆମକୁ ସମୟ ବହୁତ ସ୍ୱଳ୍ପ ଦେଇଛି ସେଥିପାଇଁ ମୁଁ ଦୁଃଖିତ ତାଙ୍କର ଯେଉଁ ଭକ୍ତି ଅର୍ଘ୍ୟ ସେ ଅର୍ପଣ କଲେ ଠାକୁର ନିଶ୍ଚିତ ଭାବେ ହେଇଥିଲେ ଏବଂ ଆପଣମାନେ ମୋତେ ଆନନ୍ଦ ଉପଲବ୍ଧ କରିଥିଲେ ସେଥିପାଇଁ ମୁଁ ତୁମ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ରହିଛି ଶାନ୍ତି ଆନନ୍ଦ ପତ୍ରିକା ପ୍ରଥମ ଉନ୍ମୋଚନ କରିବା ପରେ ଆମେ ଭଜନ ଅଧଘଣ୍ଟା କରିବା ତାପରେ ଆମର ନୃତ୍ୟ କାର୍ଯ୍ୟକ୍ରମ ରହିଛି ପୂଜା ଅଛି ଏବଂ ପ୍ରସାଦ ଅଛି ଆପଣମାନେ ସମସ୍ତେ ପ୍ରସାଦ ପାଇ ଯିବେ ତେଣୁ କେହି ଜଣେ ଭାଇ ମଧ୍ୟ ପ୍ରସାଦ ନ ପାଇ ଯିବେ ନାହିଁ ଏଇଟା ଠାକୁରଙ୍କ ରାଣ ନିୟମ ତେଣୁ ଠାକୁରଙ୍କ ପାଖକୁ ଆସିକରି କେହି ଅଭୁକ୍ତ ଯାଆନ୍ତି ନାହିଁ ଅପରାଧ ହୁଏ ସତସଙ୍ଗ ଆସିକି କେବେ ଅଭୁକ୍ତ ଯିବେ ନାହିଁ ତେଣୁ ପ୍ରତି ଅନୁରୋଧ ସମସ୍ତେ ଉପସ୍ଥିତ ରହିବେ ତାପରେ ବହୁତ କାର୍ଯ୍ୟକ୍ରମ ଅଛି ତାକୁ ଉପଭୋଗ କରିବେ ବର୍ତ୍ତମାନ ମୁଁ ଆମର ମଞ୍ଚସ୍ଥ ସାଧୁସନ୍ଥ ଏବଂ ଅନୁରୋଧ କରିବି ଗତ ଦୀପ ପ୍ରଜ୍ୱଳନ କରି ଆମେ ଶାନ୍ତି ଆନନ୍ଦକୁ ଉନ୍ନତ କରିପାରିବା दीपं ज्योतिर्जनार्दन दीपो मे हरतु पापं दीपज्योतिरोऽस्तुते अग्निमीले पुरोहितं यज्ञस्य देवं ऋत्विजं होतारं रत्नभातवम् अग्निनायमश्नवत् होसमेव दिवे दिवे स संवीरवत्तमम् अग्नेयं यज्ञमध्वरं विश्वतः परिपूरसि सैद्देवेषु गच्छति अग्निर्भूतारविक्रतु सत्यश्चित्तसमस्तमः देवो देवेभि राघव श्री श्री अभिन्नसुन्दराय नमः श्री श्री अभिन्नज्योतिषे नमः ब्रह्मज्योतिषे नमः ब्रह्मज्योतिषे नमः दीपज्योतिषे नमः अग्निज्वाला रौद्रमुखी रात्रिस्तपस्विनी स्वाहा स्वधारोऽस्तु देवी नमः विरजायै नमः पूर्णमस्यै नमः श्री श्री अभिन्नसुन्दराय नमः दीपज्योतिषे नमः इदं मङ्गलं भवतु शुभं भवतु कल्याणं भवतु गुरुदेवाभिरामम्।
ॐ सदभिते वसुरवेन्द्रेशुभाय नमः सदस्वानस्वस्तये ଶାନ୍ତି ଆନନ୍ଦ ପତ୍ରିକାକୁ 16 ବର୍ଷ ପୁରିଲା ତେଣୁ 16 ବର୍ଷ ପାଲା ହୁଏ ଛୁଆଙ୍କର ଯେତେବେଳେ ବା ମାନେ 16 ପାଲା ତେଣୁ 16 ବର୍ଷରେ ଶାନ୍ତି ଆନନ୍ଦ ପତ୍ରିକା ଏ ଶାନ୍ତି ଆନନ୍ଦ ପତ୍ରିକାର ଗୋଟେ ମହତ୍ତ୍ୱ ଅଛି ମୁଁ ବହୁତ ଚିନ୍ତା କରୁଥିଲି ପ୍ରାୟ 20-30 କ'ଣଟା ନାଁ ଦେବି କ'ଣଟା ନାଁ ଦେବି ଦିନେ ଗାଡ଼ିରେ ବସିକିରି ଡ୍ରାଇଭିଂ କରିକି ଯାଉଛି ମୋ ଭିତରେ ସେଇ ସ୍ମରଣ ରହିଛି କାନ ପାଖରେ କିଏ ଜଣେ କହିଲେ ଶାନ୍ତି ଆନନ୍ଦ ରଖୁନୁ ସେଇଥିରେ ଶାନ୍ତି ଆନନ୍ଦ ପତ୍ରିକା ହେଲା ତେଣୁ ଏଇଟା ଏ ନାଁ ଠାକୁର ହିଁ ଦେଇଛନ୍ତି ଜୟ ସତ୍ୟନାରାୟଣ ସଠିକ ପ୍ରତ୍ୟେକ ଲାଇନରେ ପ୍ରତ୍ୟେକ ଶବ୍ଦରେ ଆପଣ କେମିତି ଠାକୁରଙ୍କ ସହିତ ହଜିଯିବେ କେମିତି ହଜିଯିବେ ନିଜ ମନକୁ ହଜେଇ ଦେବେ ସେ ଭାବରେ ଭାବରେ ଯଦି ଆପଣ ନିଜକୁ ଭାବିବେ ପ୍ରତ୍ୟେକ ଶବ୍ଦକୁ ଭାବିବେ ନିଶ୍ଚୟ ହଜିଯିବେ କୃପା ନେତ୍ରରେ ମୋତେ କୃପା ନେତ୍ରରେ ମୋତେ
Go!
କୁମାର ରାଉତ ବି ଆମ ସାଙ୍ଗରେ ଅଛନ୍ତି, ବହୁତ ବଢ଼ିଆ ଗୀତ। ଆମର ଦିଲ୍ଲୀର ଜଣେ ସୁପ୍ରସିଦ୍ଧ ଗାୟକ, ସେ ବି ଆପଣଙ୍କୁ ଜଣେ ଗୋଟିଏ ଭଲ ଗାଇ। Thank you।
ସରକାର ଦେଇ ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେ ପୁଣି ଆସନ୍ତୁ ଶୁଣିବା ଆମର ଦିଲ୍ଲୀରେ ରହୁଥିବା ଜଣେ ଓଡ଼ିଆ ଭାଇ ବହୁତ ପୂର୍ବରୁ। ମୁଁ ଭାବୁଛି ଆଜି ଏ ଷୋହଳ ଆଙ୍କଡ଼ାଟା ସମସ୍ତ सर्वदा तुम पे मन तुम पे साए का
ଆସିଥିବା ଶ୍ରୀମତୀ କୁଞ୍ଜଲତା ମିଶ୍ର, ବେଣୁନାଥ କଳାକେନ୍ଦ୍ର ସଞ୍ଚାଳିକା, ସେ ତାଙ୍କର ଘରରୁ ଆସିଥିବା କେତେକ ଶିଷ୍ୟାଙ୍କ ସହିତ ନୃତ୍ୟ ପରିବେଷଣ କରିବେ। ଆପଣମାନେ ଆଗରୁ ପ୍ରାୟ 2-3 ବର୍ଷ ପୂର୍ବରୁ ତାଙ୍କର କଳା ପ୍ରଦର୍ଶନ ଦେଖିଥିଲେ। ସେ ବର୍ତ୍ତମାନ ତାଙ୍କୁ ଆମେ ସମୟ ଅତିକ୍ରାନ୍ତ, ତାଙ୍କୁ ଆମେ 8:30-9:30 ପର୍ଯ୍ୟନ୍ତ ଦେଖୁ, କିନ୍ତୁ ବର୍ତ୍ତମାନ ସମୟ ଅତିକ୍ରାନ୍ତ। ତଥାପି ଆମେ 45 ମିନିଟ୍ ଭିତରେ ଏ ଯୋଗ୍ୟ କାର୍ଯ୍ୟକ୍ରମ ସମାପ୍ତ କରୁ, ତାପରେ ଆମର ମୁଁ ଆମନ୍ତ୍ରଣ କରିବି କୁଞ୍ଜଲତା ମିଶ୍ରଙ୍କୁ, ସେ ଆପଣମାନଙ୍କ ସମ୍ମୁଖରେ ତାଙ୍କର କାର୍ଯ୍ୟକ୍ରମ।